ଦିନେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ଭିକ୍ଷା ମାଗିବାକୁ ରାଜଦାଣ୍ଡକୁ ଓହ୍ଲାଇ ଆସିଥିଲେ। କିନ୍ତୁ କାହିଁକି ସେଦିନ ପୁରୀ ମନ୍ଦିରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ମହାପ୍ରଭୁ ଭୋଗ ଗ୍ରହଣ କଲେ ନାହିଁ। ଶହ ଶହ ଭକ୍ତ ପ୍ରେମର ସହ ଭୋଗ ଲଗାଇଥିଲେ, କିନ୍ତୁ ସବୁ ଭୋଗ ସେମିତି ଅଛୁଆଁ ହୋଇ ରହିଗଲା। ପୂର୍ଣ୍ଣିମାର ଏକ ରାତିରେ ହଠାତ ପ୍ରଭୁ ଜଣେ ଗରିବ ଭକ୍ତଙ୍କ ସ୍ୱପ୍ନରେ ଆସି କହିଲେ, "ମା, ମୁଁ ଭୋକିଲା ଅଛି, ତୁ ମୋତେ ରୁଟି ଖୁଆଇବୁ କି?" ପରଦିନ ସକାଳେ ସେହି ଭକ୍ତ ଜଣକ କିଛି ରୁଟି ଧରି ମନ୍ଦିର ଆଡ଼କୁ ଚାଲିଲେ। କିନ୍ତୁ ମନ୍ଦିରର ପହରାଦାରମାନେ ତାଙ୍କୁ ତୁଚ୍ଛ ଭାବି ଦ୍ୱାର ମୁହଁରୁ ହିଁ ଫେରାଇ ଦେଲେ। ସେହି ରାତିରେ ଭଗବାନ ଜଗନ୍ନାଥ ପୁଣି ଥରେ ରାଜାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, "ତୁମ ଦ୍ୱାରପାଳମାନେ ମୋ ମାଆଙ୍କୁ ଭିତରକୁ ଆସିବାକୁ କାହିଁକି ଅଟକାଇଲେ?" ରାଜା ଏହା ଶୁଣି ଚମକି ପଡ଼ିଲେ। ସକାଳ ହେବା ମାତ୍ରେ ରାଜା ଦୌଡ଼ି ଦୌଡ଼ି ଗଲେ, ସେହି ବୃଦ୍ଧା ଆଈଙ୍କୁ ମନ୍ଦିର ଯିବାରୁ କିଏ ଅଟକାଇଥିଲା? ଲୋକେ କହିଲେ, "ମହାରାଜ, ଦ୍ୱାରପାଳମାନେ ଅଟକାଇଥିଲେ।" ରାଜା ଦୌଡ଼ିଗଲେ ଏବଂ ନିଜେ ସେହି ଭକ୍ତଙ୍କୁ କ୍ଷମା ମାଗିଲେ। ତାପରେ ସେହି ଭକ୍ତଙ୍କୁ ସମ୍ମାନର ସହ ମନ୍ଦିରକୁ ନେଇ ଆସିଲେ। ଯେମିତି ହିଁ ସେହି ବୃଦ୍ଧା ଭକ୍ତ ଜଣକ ଭଗବାନଙ୍କ ଆଗରେ ରୁଟି ରଖିଲେ, ସେ ମାତ୍ରେ ଏକ ଚମତ୍କାର ଘଟିଲା। ଶେଷରେ ପ୍ରଭୁ ସେହି ସାଧାରଣ ରୁଟିକୁ ଗ୍ରହଣ କଲେ ଏବଂ ସାରା ମନ୍ଦିର ଏକ ଦିବ୍ୟ ଶାନ୍ତିରେ ଭରିଗଲା। ସେଦିନ ସମସ୍ତେ ବୁଝିପାରିଲେ ଯେ ପ୍ରଭୁଙ୍କୁ ଭୋଗ ନୁହେଁ, ବରଂ ସଚୋଟ ଭକ୍ତି ଏବଂ ପ୍ରେମ ଦରକାର। ତେଣୁ କମେଣ୍ଟରେ "ଜୟ ଜଗନ୍ନାଥ" ନିଶ୍ଚୟ ଲେଖନ୍ତୁ।